ହମୁନି ହାତୀ ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲା ବିନିକାରେ ପୁଣି ମାତିଛନ୍ତି ହାତୀପଲ। ଗୁଳାପଡ଼ା, ଗଣେଶପୁର, ସିଦ୍ରପୁର, ବଡ଼ାରଙ୍ଗା, ସରଙ୍ଗପାଲି, ଅରିଗାରେ ଅନେକ କ୍ଷତି ଘଟାଇଛନ୍ତି ହାତୀ। ଗତକାଲି ସନ୍ଧ୍ୟାରେ ଉଲୁଣ୍ଡା ବ୍ଲକ ଝାରବହାଲି ଜଙ୍ଗଲରୁ ମହାନଦୀ ପାର ହୋଇ ଆସିଛନ୍ତି 40 ଟିକିଆ ହାତୀ। ଉର୍ଲେ ଗାଁରେ ପଶି ଧାନ ଫସଲ ଖାଇବା ସହ କଦଳୀ ଗଛ ଉପାଡ଼ି ନଷ୍ଟ କରିଛନ୍ତି। ହାତୀଙ୍କୁ ଘୋଡ଼ାଇବାରେ ନାକେଦମ ହେଲାଣି ବନ ବିଭାଗ। ଦୀର୍ଘ ଦୁଇ ସପ୍ତାହରୁ ଉର୍ଦ୍ଧ ହେବ ହାତୀ ଉପଦ୍ରବ ଲାଗି ରହିଛି। ଧାନ ଅମଳ ସମୟରେ ହାତୀଙ୍କ ଉପଦ୍ରବ ଚାଷୀ ମହଲରେ ମୁଣ୍ଡ ବିନ୍ଧା ସାଜିଛି। ରାତି ସାରା ଉଜାଗର ରହି ହାତୀ ଜଗୁଛନ୍ତି ସ୍ଥାନୀୟ ଲୋକେ। ଏକ ପନ୍ଦର ହେଇଥିଲା ଆରୁ ହାତୀ 30-35 ଫୁଟ ବାଗୁ ଆସିଲେ ଆରୁ କଡ଼କାଡ଼ କଡ଼କାଡ଼ ଭାଙ୍ଗିଲେ ହେଲା ଦେଖିକିରି ଆମେ ତାପରେ ଛୁଆ ପିଲା ଧରିକିରି କୁଲପଡ଼ାକେ ଆମର ମୁଣ୍ଡା ପଡ଼ାକେ ଗୁନି ଆର୍ ଛାଡ଼ି ଦେନୁ ଆର୍ ତାପରେ ଗୋଟେ ସେମିତି ଧରିକିରି ଆଇଲି ଆର୍ ତାପରେ ସବୁଆଡ଼େ ନିହା ନୁହେଁ କୁନୁ ଯେନ୍ତା 30-35 ଫୁଟ ତକ ଆମେ ଅନମାରେ ଦେଖିଛୁ। ତାହାକୁ କଦେଲ ଗଛ ଜାଗର ଭାଙ୍ଗି ଦେଇଛନ୍, ଧାନ 9-10 ପାକେଟ ଜାଗର କେଚକେଚା କରିଦେଇଛନ୍, ତାହାକେ ଉଣେଇ ଉଡ଼ା ଦେଇଛି। ସେପଟେ ଢେଙ୍କାନାଳ ସଡ଼ଙ୍ଗୀ ରେଞ୍ଜରେ ଜଣକୁ ଦଳି ମାରିଦେଇଛି ହାତୀ। ମୃତକ ହେଲେ ମୁଗପଡ଼ା ଗାଁର ରବି ନାରାୟଣ ବିଶ୍ୱାଳ। ବିଲ କାମ ସାରି ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଅନ୍ୟପଟେ କେଉଁଝର ଜିଲ୍ଲା ଆନନ୍ଦପୁରରେ ମଧ୍ୟ 5-ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଦରଖୋଳା ଗାଁରେ ହାତୀମାନେ ପଶି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। କ୍ଷତିପୂରଣ ଯୋଗାଇଦେବାକୁ ସେମାନେ ଦାବି କରିଛନ୍ତି। କେବେ ପଡ଼ିବ ମଣିଷ ହାତୀ ଲଢ଼େଇରେ ପୁନଚ୍ଛେଦ? କାହିଁକି ବାରମ୍ବାର ଜନବସତି ମୁହାଉଛନ୍ତି ହାତୀ? ଅକାରଣରେ ଯାଉଛି ଧନ ଜୀବନ, କ'ଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ କି ବନ ବିଭାଗ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।